ସଂସ୍କୃତିକୁ ଯେବେ ଆପଣେଇ ନେବା, ଚରିତ୍ର ସୁନ୍ଦର ହେବ। ସଂସ୍କୃତିକୁ ଯେବେ ଆପଣେଇ ନେବା, ଚରିତ୍ର ସୁନ୍ଦର ହେବ। ମନୁଷ୍ୟ ଭିତରେ ଶ୍ରେଷ୍ଠ ହେବା ଆମେ, ଇତିହାସ ରଚିଯିବ, ଇତିହାସ ରଚିଯିବ। ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ମୋର ପ୍ରତିଯୋଗୀ ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ଅବସରରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଚରିତ୍ର ନିର୍ମାଣରେ ସଂସ୍କୃତି ଏବଂ ଉକ୍ତ ବିଷୟରେ ମୋର ବକ୍ତବ୍ୟ ଉପସ୍ଥାପନ କରିବାକୁ ମୁଁ ଏଠାରେ ଦଣ୍ଡାୟମାନ। ସଂସ୍କାର ଶବ୍ଦରୁ ସଂସ୍କୃତି ଉତ୍ପନ୍ନ। ସଂସ୍କାର ଶବ୍ଦରୁ ସଂସ୍କୃତି ଉତ୍ପନ୍ନ। ଆମର ଭାଷା, ଚାଲିଚଳନି, ରୀତିନୀତି, ଆଚାର ବ୍ୟବହାର ଇତ୍ୟାଦି ସବୁକୁ ନେଇ ସମୃଦ୍ଧ ହୋଇଛି ଆମର ସଂସ୍କୃତି। ତେବେ ଏହି ସଂସ୍କୃତିର ମୂଳଦୁଆ ପଡ଼ିଥାଏ ଆମର ପରିବାର ଠାରେ। ଏହି ପରିବାରରୁ ଆମେ ଶିକ୍ଷା ଗ୍ରହଣ କରିଥାଉ କିଭଳି ଭାବରେ ଗୁରୁଜନଙ୍କୁ ସମ୍ମାନ ଦେବା, ତାଙ୍କୁ ଭକ୍ତି କରିବା, ତା ସହିତ ସେମାନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଏବଂ ତା ସହିତ ଆମେ ଶିକ୍ଷା ଗ୍ରହଣ କରିଥାଉ କନିଷ୍ଠମାନଙ୍କୁ କିଭଳି ଭାବେ ସ୍ନେହ ଓ ବନ୍ଧୁତାର ବନ୍ଧନରେ ବାନ୍ଧି ରଖିପାରିବା। ଏହି ପରିବାରରେ ମାତାଙ୍କୁ ମାନାଯାଇଥାଏ ଦେବୀ ତୁଲ୍ୟ ଏବଂ ପିତାଙ୍କୁ ମାନାଯାଇଥାଏ ଦେବତା ତୁଲ୍ୟ। ସେଥିପାଇଁ ତ କୁହାଯାଏ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାର ପ୍ରତିମା ପନ୍ନି ପ୍ରିୟନ୍ତି ସର୍ବଦେବତାଃ, ପ୍ରିୟନ୍ତି ସର୍ବଦେବତାଃ। ସୁତରାଂ ଆମେ ଏହି ପରିବାରରୁ ଯେଉଁ ସଂସ୍କୃତି ଶିକ୍ଷା ଗ୍ରହଣ କରିଥିବା, ତାହା ଆମର ଚରିତ୍ର ନିର୍ମାଣ ଦିଗରେ ବିଶେଷ ସହାୟକ ହୋଇପାରିବ। ଦ୍ୱିତୀୟତଃ, ଆମର ଶିକ୍ଷା ଗ୍ରହଣର ସର୍ବୋତ୍ତମ ସଂସ୍କୃତି ହେଉଛି ଗୁରୁକୁଳ ସଂସ୍କୃତି। ଏହି ଗୁରୁକୁଳ ସଂସ୍କୃତି ଗୁରୁ ଓ ଶିଷ୍ୟ ମଧ୍ୟରେ ଥିବା ଆନ୍ତରିକତା ଭାବକୁ ପ୍ରକଟିତ କରାଇଥାଏ ଏବଂ ତା ସହିତ ସେମାନଙ୍କ ମଧ୍ୟରେ ଥିବା ସ୍ନେହ ପ୍ରେମର ଭାବକୁ ଆଦାନ ପ୍ରଦାନ କରାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ ତ ଦିନେ ଶିଷ୍ୟ ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଥିଲେ ଦକ୍ଷିଣା ସ୍ୱରୂପ ନିଜର ବୃଦ୍ଧାଙ୍ଗୁଳି। ସେଥିପାଇଁ ତ ଦିନେ ଶ୍ରୀକୃଷ୍ଣ ଗୁରୁ ସନ୍ଦୀପନଙ୍କୁ ଦେଇଥିଲେ ପଞ୍ଚଜନ୍ୟ ଶଙ୍ଖ। ସେଥିପାଇଁ ତ ଦିନେ ଗୁରୁ ବାଲ୍ମୀକିଙ୍କ ଆଦେଶକୁ ଅନୁପାଳନ କରିବାକୁ ଯାଇ ରାମ ଓ ଲକ୍ଷ୍ମଣ କରିଥିଲେ ଅସୁର ନିପାତ। ସେଥିପାଇଁ ତ କୁହାଯାଏ, ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମಂ ତସ୍ମେ ଶ୍ରୀ ଗୁରବେ ନମ, ତସ୍ମେ ଶ୍ରୀ ଗୁରବେ ନମ। ସୁତରାଂ ଗୁରୁଙ୍କ ପଦାଙ୍କ ଅନୁସରଣ ହିଁ ଆମର ଚରିତ୍ର ନିର୍ମାଣ ଦିଗରେ ବିଶେଷ ସହାୟକ ହୋଇଥାଏ, ଏହା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ ଏହାର ବିଶେଷ ଭୂମିକା ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୃତୀୟତଃ, ଭକ୍ତ ଓ ଭଗବାନର ସମ୍ପର୍କର ପରିଚୟ ଦେଇଥାଏ ଆମର ଏ ସଂସ୍କୃତି। ଭକ୍ତ ଓ ଭଗବାନ ମଧ୍ୟରେ ଥିବା ଆନ୍ତରିକତା ଭାବକୁ ପ୍ରକଟିତ କରାଇଥାଏ ଆମର ଏ ସଂସ୍କୃତି। ଯଦି ତାହା ନଥାନ୍ତା, ତାହେଲେ କେବେ ହେଲେ ଭକ୍ତ ସାଲବେଗଙ୍କ ଡାକରାରେ ଅଟକି ଯାଇନଥାନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଯଦି ତାହା ନଥାନ୍ତା, ତାହେଲେ କେବେ ହେଲେ ଦାସିଆ ବାଉରୀ ହାତରୁ ନଡ଼ିଆ ଗ୍ରହଣ କରିନଥାନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥ। ଯଦି ତାହା ହେଇନଥାନ୍ତା, ତାହେଲେ କେବେ ହେଲେ କୋଟି ବସ୍ତ୍ର ପ୍ରଦାନ ପୂର୍ବକ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିନଥାନ୍ତେ ପ୍ରଭୁ ଶ୍ରୀ କୃଷ୍ଣ। ସେଥିପାଇଁ ତ କୁହାଯାଏ, ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ସୁତରାଂ ଏହି ଭକ୍ତ ଓ ଭଗବାନର ପରିଚୟ ଦେଉଥିବା ଆମର ଏ ସଂସ୍କୃତି ସତରେ କେତେ ମହାନ, ଏଥିରୁ ସୁସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଚତୁର୍ଥତଃ, ଭାଷା ସଂସ୍କୃତି। ଆମର ଭାଷା ଆଦାନ ପ୍ରଦାନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଭାଷା ସଂସ୍କୃତି। ଏହି ଭାଷା ସଂସ୍କୃତି ଦୁଇଟି ହୃଦୟକୁ ମିଳାଇଥାଏ, ପୁଣି ସେଇ ଭାଷାର ଅପବ୍ୟବହାର ଶତ୍ରୁତା ମଧ୍ୟ ସୃଷ୍ଟି କରିଥାଏ, ଏହା ଆମେ ଭୁଲି ଯାଉଛୁ। ତେବେ ଭାଷା ସଂସ୍କୃତି ଗୋଟିଏ ବ୍ୟକ୍ତିକୁ କରିଥାଏ ମାର୍ଜିତ, ତାର ଗୁଣକୁ କରିଥାଏ ବିକଶିତ। ସେଥିପାଇଁ ତ କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେଥିପାଇଁ ଏହି ଭାଷା ସଂସ୍କୃତିକୁ ଆମେ ଗୁରୁତ୍ୱ ଦେବା ମଧ୍ୟ ନିତାନ୍ତ ଆବଶ୍ୟକ। ହିନ୍ଦୀର ଜଣେ ପ୍ରସିଦ୍ଧ କବି ରହିମଙ୍କ ଭାଷାରେ, कही रहीमन पर उपकार के, कही रहीमन पर उपकार के करत नयरी बीच, मांस दिए भी भूप ने दिन्ही हाड़ दधीच, दिन्ही हाड़ दधीच। ସୁତରାଂ ଆମର ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଆମର ପରୋପକାର। ତେବେ ଏହି ପରୋପକାର ପାଇଁ ଆମର ଦରକାର ନଥାଏ ସ୍ୱାର୍ଥ, ଏଠି ଦରକାର ଥାଏ ନିସ୍ୱାର୍ଥପରତା। ଆମେ ନିସ୍ୱାର୍ଥପର ଭାବରେ ଅନ୍ୟର ସେବା କରିବା ଉଚିତ, ଅନ୍ୟ ପାଇଁ ଆମ ନିଜ ଜୀବନକୁ ଉତ୍ସର୍ଗ କରିଦେବା ଉଚିତ। ଯେଉଁଭଳି ଭାବରେ ଦିନେ ଶିବି ରାଜା ଗୋଟେ ଅଜଣା ଅଚିହ୍ନା ବାଜପକ୍ଷୀକୁ ଦାନ କରିଦେଇଥିଲେ ନିଜର ମାଂସ ତାର ଭୋକ ମେଣ୍ଟାଇବା ପାଇଁ, ଯେଉଁଭଳି ଭାବରେ ଦିନେ ଋଷି ଦଧିଚି ନିଜର ଅସ୍ଥିକୁ ଦାନ କରିଦେଇଥିଲେ ଦେବତାମାନଙ୍କୁ ବଜ୍ର ବନାଇବା ପାଇଁ, ଆମେ ମଧ୍ୟ ଠିକ୍ ସେହିଭଳି ଅନ୍ୟମାନଙ୍କର ସେବା କରିବା ଉଚିତ, ଅନ୍ୟମାନଙ୍କ ପାଇଁ ଆମ ନିଜ ଜୀବନକୁ ଉତ୍ସର୍ଗ କରିଦେବା ଉଚିତ। ଏହା ଅତି ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି ଆମର କବି ରହିମ। ତେଣୁ ହିନ୍ଦୀର ସନ୍ଥ କବି କବୀରଙ୍କ ଭାଷାରେ କହେ, ସାଞ୍ଚ ବରାବର ତପ नहीं झूठ बराबर पाप, सांच बराबर तप नहीं झूठ बराबर पाप, जाके हृदय सांच है ताके हृदय आप, जाके हृदय सांच है ताके हृदय आप। ଅର୍ଥାତ୍ ସତ୍ୟ ସହିତ କୌଣସି ତପସ୍ୟାର ତୁଳନା କରାଯାଇପାରିବ ନାହିଁ ଏବଂ ମିଥ୍ୟା ସହିତ କୌଣସି ପାପର ତୁଳନା କରାଯାଇପାରିବ ନାହିଁ। ଯାହା ହୃଦୟରେ ସତ୍ୟ ଓ ନିଷ୍ଠା ଥାଏ, ତା ହୃଦୟରେ ଈଶ୍ୱର ବସବାସ କରିଥାନ୍ତି। ସର୍ବଦା ତାର କାର୍ଯ୍ୟ ନିସ୍ୱାର୍ଥପର ଭାବରେ ସେ କରିଥାଏ। ଆମର ଗୋଟେ ମାନବୀୟ ଗୁଣ ଗୁଡ଼ିକ ହେଉଛି ଶିକ୍ଷା, ଦୟା, କ୍ଷମା, ଏସବୁ ହେଉଛି ମାନବୀୟ ଗୁଣ। ତେବେ ଯାହା ପାଖରେ ଏହି ମାନବୀୟ ଗୁଣ ଗୁଡ଼ିକ ପ୍ରକଟିତ ହୋଇନଥାଏ, ଆମେ ତାକୁ କେବେ ବି ମାନବରେ ପରିଗଣିତ କରିପାରିନଥାଉ। ଆଜି ବି ଯଦି ଆମେ ଅହିଂସା କଥା ମନେ ପକାଇଥାଉ, ତାହେଲେ ମନେ ପଡ଼ିଯାଇଥାନ୍ତି ଆମର ଗାନ୍ଧିଜୀ। ଆଜି ବି ଯଦି ଆମେ ସେବା କଥା ମନେ ପକାଇଥାଉ, ତାହେଲେ ମନେ ପଡ଼ିଯାଇଥାନ୍ତି ଆମର ଗାନ୍ଧୀ, ଗୋପବନ୍ଧୁ, ମଦର ଟେରେସା ଓ ତୁଳସୀ ମୁଣ୍ଡାଙ୍କ ପରି ବ୍ୟକ୍ତି ବିଶେଷ। ଆଜି ବି ଯଦି ଆମେ କୋଣାର୍କ ମନ୍ଦିର କଥା ମନେ ପକାଇଥାଉ, ତାହେଲେ ମନେ ପଡ଼ିଯାଇଥାନ୍ତି ଆମର ଧର୍ମପଦ। ସେମାନେ କାଳ ଜୟ ହୋଇପାରିଛନ୍ତି କାହିଁକି? ତାଙ୍କର କର୍ମ ପାଇଁ, ତାଙ୍କର ନିସ୍ୱାର୍ଥପର ଚେଷ୍ଟା ପାଇଁ, ତାଙ୍କର ବଳିଦାନ ପାଇଁ ସେମାନେ ଆଜି ଦାସ। ସୁତରାଂ ଏହି ଆଲୋଚନା ମାଧ୍ୟମରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଆମ ସଂସ୍କୃତିକୁ ଆମେ ସର୍ବଦା ବଜାୟ ରଖିବା ପାଇଁ ଚେଷ୍ଟା କରିବା। ଯେକୌଣସି ପରିସ୍ଥିତିରେ ହେଉ, ଯେକୌଣସି ମୁହୂର୍ତ୍ତରେ ହେଉ, ଆମେ ଯେଉଁ ଅବସ୍ଥାରେ ବି ଥାଉ, ସର୍ବଦା ଆମ ସଂସ୍କୃତିକୁ ସମ୍ମାନ ପ୍ରଦାନ କରିବା। ତାହେଲେ ଯାଇ ଆମର ଆଗାମୀ ଜୀବନ ଦୀପ୍ତିମନ୍ତ ହୋଇପାରିବ। ସମସ୍ତେ କ'ଣ କରିପାରିବେ ଏହା ନ ଭାବି, ସମସ୍ତେ କ'ଣ କରିପାରିବେ ଏହା ନ ଭାବି, ମୁଁ ନିଜେ କ'ଣ କରିପାରିବି ପ୍ରଥମେ ଆମେ ତାହା ଚିନ୍ତାଧାରା ରଖିବା ଉଚିତ। ଯଦି ତାହା ସମସ୍ତଙ୍କ ମନରେ ସେ ଚିନ୍ତାଧାରା ଆସିଲା, ତେବେ ନିଶ୍ଚିତ ଭାବରେ ଆମର ଆଗାମୀ ଜୀବନ ଉଜ୍ଜଳମୟ ହୋଇପାରିବ ଏବଂ ଦୀପ୍ତିମନ୍ତ ହୋଇପାରିବ। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।